ବିଜେଡି ରେ ବିଭାଜନକୁ ନେଇ ଚାଲିଥିବା ଷଡ଼ଯନ୍ତ୍ର ଯେତେବେଳେ ପଦାକୁ ଆସିଛି ସେତେବେଳେ ଏହା ବିରୋଧୀ ନେତାଙ୍କୁ ମୁହଁ ଖୋଲିବାକୁ ମୌକା ଦେଇଛି। ଆସନ୍ତୁ ଶୁଣିବା ବିଜେଡି ସାଂସଦଙ୍କ ଆକ୍ସନକୁ ନେଇ କ'ଣ ରିଆକ୍ସନ ଛାଡ଼ିଛନ୍ତି ବିରୋଧୀ। ବିଦ୍ରୋହ ଆରମ୍ଭ ହେଲାଣି, ଯୋଉ ସମୟରେ ଆମ ପାଇକ ବିଦ୍ରୋହର ସେଲିବ୍ରେସନ ଇଆଡ଼େ ଆରମ୍ଭ ହେଉଛି, ଇଆଡ଼େ ତାଙ୍କ ଦଳ ଭିତରେ ବିଦ୍ରୋହ ଆରମ୍ଭ ହେଲାଣି। ବିଜୁ ଜନତା ଦଳ ଭିତରେ ନିଶ୍ଚିତ ଭାବରେ ଫାଟ ସୃଷ୍ଟି ହେଲାଣି ଏବଂ ନିଶ୍ଚିତ ଭାବରେ ଯୋ କଥା ତଥାଗତ ଶତପଥୀ ଉଲ୍ଲେଖ କରିଛନ୍ତି, ଟ୍ୱିଟ୍ କରିଛନ୍ତି ଯେ ନିଶ୍ଚିତ ଭାବରେ ବିଜୁ ଜନତା ଦଳରେ ଆସନ୍ତା ଦିନରେ ଭାଗ ଭାଗ ହେବାଟା ଏଇଟା ପ୍ରମାଣିତ କରୁଛି। ବିଜେଡିର ଗୋଳିଆ ପାଣି ବିରୋଧୀଙ୍କୁ ଖୁବ୍ ସୁହାଉଛି, ଯାହାକୁ ନେଇ ସେମାନେ ଆକ୍ଷେପ ପ୍ରତି ଆକ୍ଷେପ କରିବାକୁ ପଛଉନାହାନ୍ତି। ବିଜେଡିରେ ଖୋଦ୍ ବିଜେଡି ସାଂସଦଙ୍କ ଆକ୍ଟିଭିଟିକୁ ନେଇ ଚାଲିଥିବା ଚର୍ଚ୍ଚାକୁ ଲଗାତାର 17 ବର୍ଷ ଶାସନ ପରେ ଦଳର କିଛି ନେତା ଏବେ ଦଳ ଓ ସରକାରଙ୍କ ପ୍ରଦର୍ଶନକୁ ନେଇ ଆତ୍ମସମୀକ୍ଷା ଆରମ୍ଭ କରିଦେଇଛନ୍ତି, ତାହା ପୁଣି ଦଳ ଭିତରେ ନୁହେଁ ବରଂ ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରେ। ଦଳ ଓ ଦଳପତିଙ୍କ କାର୍ଯ୍ୟଦକ୍ଷତା ଉପରେ ବି ପ୍ରଶ୍ନଚିହ୍ନ ଲଗାଇବାକୁ ଭୁଲିନାହାନ୍ତି। ଖାଲି ସେତିକି ନୁହେଁ, ଅନ୍ୟ ଦଳର ନେତାଙ୍କ ଦକ୍ଷତାକୁ ଅଧିକ ଦର୍ଶାଇ ନବୀନଙ୍କୁ ଦକ୍ଷ ହେବାକୁ ପରାମର୍ଶ ଦେଉଛନ୍ତି, କାହିଁକି ଏତିକି ବେଳେ ସେ ଏମିତି କଲେ ତାର କାରଣ ଖୋଜିବା ଏହି ରିପୋର୍ଟରେ। ଦଳକୁ ଏବଂ ଦଳର ସଭାପତିଙ୍କୁ ଆତ୍ମସମୀକ୍ଷା କରିବାକୁ କହିଲେ, ହେଲେ ଯେତେବେଳେ ପାର୍ଲାମେଣ୍ଟ ହଲ୍ରେ ଦଳୀୟ ସାଂସଦଙ୍କର ବୈଠକ ବସିଥିଲା ସେତେବେଳେ ସେଠି ନିଜେ ଉପସ୍ଥିତ ନଥିଲେ। ମାନେ ଆମେ କହୁଛୁ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କର କଥା, ଯେ ଟ୍ୱିଟର ଏବଂ ଖବରକାଗଜରେ ଦଳକୁ ଆତ୍ମସମୀକ୍ଷା କରିବା ଲାଗି ଉପଦେଶ ଝାଡୁଛନ୍ତି। ଦଳ ପାଇଁ ଏତେ ବଡ଼ ନସିହତ ଦେଇଥିବା ଏହି ସାଂସଦ ପାର୍ଲାମେଣ୍ଟରେ ପ୍ରଶ୍ନକାଳରେ ତ ଭାଗ ନେଇଥିଲେ, ହେଲେ ସଂସଦୀୟ ଦଳ ବୈଠକକୁ ବୟକଟ କରିବାକୁ ପଛାଇ ନଥିଲେ। ଏମିତିରେ ଆମେ କ'ଣ କହିପାରିବେ କି ସାଂସଦ ବୈଜୟନ୍ତ ପଣ୍ଡା ବିଜେଡିର ଜଣେ ପଳାୟନପନ୍ଥୀ ନେତା, ଦଳର ଅବସ୍ଥା ସୁଧାରିବାକୁ ନୀତିବାଣୀ ଶୁଣାଉଥିବା ନେତା ତାଙ୍କ ଦଳର ଅନ୍ୟ ସାଂସଦଙ୍କୁ ସାମ୍ନା କରିବାକୁ ସାହସ ଜୁଟାଇ ପାରିଲେ ନାହିଁ ବୋଲି କହିପାରିବେ କି? ନା ଆମେ ଏମିତି କହିପାରିବେ କି ଆତ୍ମସମୀକ୍ଷା ନୁହେଁ ବରଂ ନିଜର ଆତ୍ମପ୍ରଚାର ପାଇଁ ବିଜେଡିର କିଛି ନେତା ଏବେ ଏକାଠି ହୋଇଛନ୍ତି ଆଉ ୟାକୁ ନେଇ ଖେଳ ବି ଖେଳୁଛନ୍ତି। ଏମିତି ଆଶଙ୍କା ଏତିକି ବେଳେ ବଢୁଛି ଯେତେବେଳେ ସାମ୍ନାକୁ ଆସୁଛି ଏହି ଫଟୋଗ୍ରାଫ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଫଟୋଗ୍ରାଫରେ ଅଛନ୍ତି ବିଜେଡିର ଦୁଇ ସାଂସଦ ବୈଜୟନ୍ତ ପଣ୍ଡା ଓ ତଥାଗତ ଶତପଥୀ, ଆଉ ମଝିରେ ଅଛନ୍ତି ଏନ୍ସିପି ସାଂସଦ ତଥା ଶରଦ ପାୱାରଙ୍କର ଝିଅ ସୁପ୍ରିୟା ସୁଲେ। ଫଟୋ ସହ ବୈଜୟନ୍ତ ଟ୍ୱିଟ୍ କରିଛନ୍ତି, ଲେଖିଛନ୍ତି ଏ ରୋଜ୍ ବିଟୱିନ୍ ଟୁ ଥର୍ନ୍ସ, ମାନେ ଦୁଇଟି କଣ୍ଟା ମଝିରେ ଗୋଟିଏ ଗୋଲାପ। କିଛି ଘଣ୍ଟା ପୂର୍ବରୁ ଦଳର ଭଲ ମନ୍ଦକୁ ନେଇ ଟ୍ୱିଟରରେ ଫାଇଟ୍ରେ ବ୍ୟସ୍ତ ଥିବା ଦୁଇ ବିଜେଡି ସାଂସଦ ପୁଣି କୋଳାକୋଳି ହୋଇଛନ୍ତି। ଏହାକୁ ଦେଖିଲେ କ'ଣ ବୁଝି ହେଉଛି? ଏହା ଯେ ବିଜେଡିକୁ ସୁଧାରିବାକୁ ନୁହେଁ ବରଂ ଦଳକୁ ଭାଙ୍ଗିବା ପାଇଁ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର ଆରମ୍ଭ ହୋଇଯାଇଛି। ତେଣୁ ଏବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଇଁ ଏବେ ଚ୍ୟାଲେଞ୍ଜ କ'ଣ? ନବୀନ ବାବୁ ଏହାକୁ ରୋକିପାରିବେ ନା ଦଳ ବିଭାଜନ ଆଡ଼କୁ ଯିବ? ଏ ପ୍ରଶ୍ନ ଏବେ ଆମ ମନକୁ ଆସୁଛି। ଏକରେ ଟ୍ୱିଟରରେ ଫାଇଟ୍, ଖବରକାଗଜରେ ଲେଖା ପ୍ରକାଶ କରି ଦଳର ଭିତିରି କଥାକୁ ପଦାରେ ପକାଇଥିବା ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଆକ୍ସନ ନେଇପାରିବେ କି ବିଜେଡି ସୁପ୍ରିମୋ? ଦୁଇରେ ଦଳରେ ଥାଇ ବିଜେପି ନେତାଙ୍କୁ ପ୍ରଶଂସାରେ ପୋତି ପକାଉଥିବା ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ବିରୋଧରେ ଆକ୍ସନ ନେଇପାରିବେ କି ବିଜେଡି ସଭାପତି? ଧର୍ମେନ୍ଦ୍ର ବାବୁ ଓଡ଼ିଶାର ମାଟି ପାଣି ପବନରେ ବଢିଛନ୍ତି, ଏ ଅଞ୍ଚଳର ସମସ୍ୟାକୁ ଜାଣିଛନ୍ତି। ତିନିରେ ଚିଟ୍ଫଣ୍ଡରେ ସମ୍ପୃକ୍ତି ଅଭିଯୋଗ ଥିବା ଦଳୀୟ ନେତା ଯେଉଁମାନଙ୍କ ଯୋଗୁଁ ବିଜେଡି ବଦନାମ ହୋଇଛି କିମ୍ବା ଆଗକୁ ସିବିଆଇ ମାର୍ଫତରେ ବଦନାମ ହେବାକୁ ଯାଉଛି ସେହିଭଳି ନେତାଙ୍କ ବିରୋଧରେ ଆକ୍ସନ ନେଇପାରିବେ କି ନବୀନ? ଚାରିରେ ଗତ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିନଥିବା ମନ୍ତ୍ରୀଙ୍କୁ ନିଜ ମନ୍ତ୍ରିମଣ୍ଡଳରୁ ବିଦା କରିବା ଭଳି ଆକ୍ସନ ନେଇପାରିବେ କି ମୁଖ୍ୟମନ୍ତ୍ରୀ? ଆମେ ଜାଣିଛେ ଏଭଳି ପ୍ରତ୍ୟେକଟି କ୍ଷେତ୍ରରେ ଆକ୍ସନ ନେବା ନବୀନ ବାବୁଙ୍କ ପକ୍ଷରେ ସହଜ ହେବ ନାହିଁ, କାହିଁକି ନା ଦଳର ବର୍ତ୍ତମାନ ସ୍ଥିତିକୁ ଯଦି ଆମେ ଦେଖିବା ତାହେଲେ ଏତିକି କହିହେବ ଯେ ବିଜେଡିରେ ଅଲ୍ ଇଜ୍ ନଟ୍ ୱେ, ଆଉ ଦଳରେ ସମସ୍ତେ ଏବେ କଣ୍ଟ୍ରୋଲ ବାହାରେ ଅଛନ୍ତି, ଆଉ ସେଇଥିପାଇଁ ଯିଏ ଯାହାର ଖେଳ ଖେଳୁଛନ୍ତି, ମାନେ ବିଜେଡିକୁ ଭାଙ୍ଗିବା ପାଇଁ ଗୋଟେ ନୂଆ ଗେମ୍ ଆରମ୍ଭ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7। 17 ବର୍ଷରେ ପ୍ରଥମ ଥର ପାଇଁ ବିଜେଡି ବଡ଼ ଆହ୍ୱାନର ସମ୍ମୁଖୀନ ହେଉଛି। ପଞ୍ଚାୟତ ନିର୍ବାଚନ ପରେ ଦଳ ଭାବିବାକୁ ବାଧ୍ୟ ହୋଇଛି ଯେ ବିରୋଧୀ ପ୍ରସ୍ତୁତ ହୋଇଗଲେଣି, ସେଥିପାଇଁ ଦଳ ଭିତରେ ଥିବା ସମସ୍ତ ନେତା ଏବଂ ନିଜେ ଦଳ ସଭାପତି ନବୀନ ପଟ୍ଟନାୟକ ଏହି ହିଟ୍କୁ ଅନୁଭବ କଲେଣି। ସଭାପତି ହିସାବରେ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଆତ୍ମସମୀକ୍ଷା କରିବାକୁ କହିଛନ୍ତି, ପାର୍ଟି ଭିତରେ ବଡ଼ ଧରଣର ପରିବର୍ତ୍ତନର ସୂଚନା ମଧ୍ୟ ଦେଇଛନ୍ତି। ଏତିକି ବେଳେ ଗୋଟିଏ ବିପରୀତ କଥା ଦେଖିବାକୁ ମିଳୁଛି, ଦଳର ଜଣେ ସାଂସଦ
ସେ ସଭାପତି ନବୀନ ପଟ୍ଟନାୟକଙ୍କୁ ଆତ୍ମସମୀକ୍ଷା କରିବାକୁ କହୁଛନ୍ତି। ଯେତେବେଳେ ଏକଥା ପଚରାଯାଉଛି ସେ ଏହାକୁ ମଜାକ ବୋଲି କହୁଛନ୍ତି। ଏକଥା ବି କହୁଛନ୍ତି କି ତଥାଗତ ଓ ମୋ ଭିତରେ ଏମିତି ମଜାକ ଚାଲେ। ପୁଣି ଯେତେବେଳେ କଥା ବେଶୀ ଆଗକୁ ବଢୁଛି ସେ କହୁଛନ୍ତି ନବୀନ ବାବୁଙ୍କ ହାତ ମୁଠା ଟାଣ କରିବାକୁ ମୁଁ ଏକଥା ଲେଖିଛି। ସେ ତାଙ୍କ ବିରୋଧରେ ଆସିଥିବା ସବୁ ଅଭିଯୋଗର ଖଣ୍ଡନ ମଧ୍ୟ କରିଛନ୍ତି। ପ୍ରଥମ କଥା ହେଉଛି ତାଙ୍କ ବିରୋଧରେ କି ଅଭିଯୋଗ ଆସିଛି। ତଥାଗତ ଟ୍ୱିଟରରେ ଜଣେ ସାଂସଦ ବୋଲି ଲେଖିଥିଲେ, ସେ ନିଜେ ବାହାରି ଆସିଲେ କହିଲେ ମୁଁ ନୁହଁ, ପ୍ରଶ୍ନ ଆସିବ ଏମିତି କାହିଁକି ହେଉଛନ୍ତି ବୈଜୟନ୍ତ ବାବୁ। ଆମର ଅନୁଭବ ଏହା ଯେ ସେ ଲୋକଙ୍କୁ ବୋକା ବନାଇବାକୁ ଚାହିଁଛନ୍ତି। ଆଗକୁ ମାନେ 2019ରେ ଲୋକେ ଯେତେବେଳେ ବିଜେଡିକୁ ଅନେକ ପ୍ରଶ୍ନ ପଚାରିବେ ସେତେବେଳେ ବିଜେଡିର ଜଣେ ସାଂସଦ ହିସାବରେ ତାଙ୍କ ପାଖରେ ବି ସେ ଉତ୍ତର ନଥିବ। ସେହି କାରଣରୁ ନିଜକୁ ସାଫ ସୁତୁରା ଦେଖାଇ ଅନ୍ୟ ଦଳର ଶରଣରେ ବସିବା ପାଇଁ ଲୋକଙ୍କୁ ବୋକା ବନାଇବାକୁ ଚେଷ୍ଟା କରୁଛନ୍ତି। ହେଲେ ବୈଜୟନ୍ତ ମନେ ରଖିବା ଦରକାର ଆଗକୁ ବି ତାଙ୍କର ଏପ୍ରିଲ ଫୁଲ୍ ହେବାର ସମୟ ଆସୁଛି। ବଡ଼ ଖବରକୁ ଯାଇ ଶେଷ କରିବା ଯିବା।